ଖାଲ ଖମା ରାସ୍ତା, ବିକାଶର ପାଦ ଫିଟନାହିଁ ଏ ଯାଏଁ ଏ ଗାଁକୁ। ମୌଳିକ ସୁବିଧାରୁ ବଞ୍ଚିତ ବାଡେନଗୁଡ଼ାବାସୀ, ଅଙ୍ଗନବାଡ଼ି ନଥିବାରୁ ପାଞ୍ଚ କିଲୋମିଟର ଚାଲି ଚାଲି ଯାଆନ୍ତି କୁନି ପିଲା। ପାହାଡ଼ ପଥର ରାସ୍ତା, କାଦୁଅ ପଚପଚ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟତ କରିଥାନ୍ତି ଏଠାକାର ଅଞ୍ଚଳବାସୀ। ଶିକ୍ଷା ପାଇଁ ନା ଏହି ଗ୍ରାମରେ ଅଛି ବିଦ୍ୟାଳୟ, ନା ଅଛି କୁନି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ଦାବି କରୁଥିଲେ ବି ଯୋଜନା ସବୁ ଯୋଜନା ଦୂରରେ। କୁନି ବୟସର ପିଲା ପ୍ରତିଦିନ ଅଙ୍ଗନବାଡ଼ି ଶିକ୍ଷା ପାଇଁ ଗ୍ରାମରୁ 4 କିଲୋମିଟର ଦୂର ପାଦଚଲା ରାସ୍ତା ଅତିକ୍ରମ କରି ଯାଇଥାନ୍ତି ଅନ୍ୟ ଗାଁକୁ। ବାଡ଼ିନଗୁଡ଼ା ଗ୍ରାମରେ ସ୍କୁଲ ମଧ୍ୟ ନାହିଁ, ପିଲା ଆଗରୁ ଗୋଟେ 6-7 ବର୍ଷ ହୋଇଯାଇଛି, ସ୍କୁଲଟା ବି ବନ୍ଦ ହୋଇଯାଇଛି। ଏବେ ପିଲାମାନେ ବି ପାଠ ପଢ଼ା ବହୁତ ଅସୁବିଧା ହେଉଛନ୍ତି, ଆଉ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଆଉ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଯାଉଛନ୍ତି ଗୋଟେ 2-3 କିଲୋମିଟର ଫୁଲୁରରେ, ପିଲାମାନେ ଯାଇପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ। 35ରୁ ଅଧିକ ଫ୍ୟାମିଲି ବସବାସ କରନ୍ତି ଏଇଠି। ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ରାସ୍ତା ବି ନାହିଁ, ସ୍କୁଲ ମଧ୍ୟ ନାହିଁ। ସେଥିରେ ଯଦି ଆମେ ମେଡ଼ିକାଲ କେସ୍ ଯଦି ନେବୁ କହିଲେ ଆମ୍ବୁଲାନ୍ସ ମନା କରୁଛନ୍ତି, କାହିଁକି ନା ତୁମ ଗାଁରେ ବହୁତ ରାସ୍ତା ଖରାପ ଅଛି, ଆମେ ଆସିବୁ ନାହିଁ। ସେହିପରି ଅବସ୍ଥାରେ ଆମେ ଏଇ ବାଡ଼ିନଗୁଡ଼ା ଗାଁରେ ବସବାସ କରୁଛନ୍ତି। ଏ ହେଉଛନ୍ତି ଗ୍ରାମର ସିଙ୍ଗାକାବାସୀ ଓ ତାଙ୍କ ପତ୍ନୀ ମାଲେକାବାସୀ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରି ଆସୁଥିଲେ ସୁଦ୍ଧା ସେମାନଙ୍କୁ ଆଜି ଯାଏ ରାସନ କାର୍ଡ଼ ଖଣ୍ଡେ ମିଳିଲା ନାହିଁ। କେବଳ ସିଙ୍ଗା ନୁହେଁ, ଗ୍ରାମର ପ୍ରାୟ ଅଧିକାଂଶ ଲୋକ ଏଭଳି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଥିବାବେଳେ ବାରମ୍ବାର ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ବି ଫଳସୂନ। କାର୍ଡ଼ ପାଇଁ ଆମେ ଲଗାତାର ଯାଉଛୁ ବ୍ଲକରେ, ଗଲେ ମିଶା ଆଇବ, ଲେଟ୍ରେ ଆଇବ, କେମିତି ଲେଟ୍ରେ ଆଇବ ସେଟା ଆମେ କହିବାର କଥା କି କେତେ ସମୟ ଲାଗିବ ଆମକୁ, କେତେ ମାସ ଲାଗିବ। ହେଲେ ମୁଇଁ ଗୋଟେ ବର୍ଷ ହେଲି ବ୍ଲକରେ ଯାଉଛୁ, ସରପଞ୍ଚ କହୁଛୁ, ବିଡ଼ିଓକୁ କହୁଛୁ, ହେଲେ ସେ ପିଓ ବୁଢ଼ ଅଛି ମିଶା ଜଣାଇଲ ଆମେ କାର୍ଡ଼ ନାହିଁ ସାର୍, କେମିତି କରିବୁ ଆମେ, ସମସ୍ତେ ଚାଉଳ ଉଠାଇକିନା ଖାଉଛନ୍ତି, ହେଲେ ଆମର ତ ପିଲା ଛୁଆ ଅଛି ନା। ମୁଁ ଅବଗତ ଅଛି ଯେ ସେ ଗ୍ରାମରେ କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ରାସ୍ତାଘାଟ ନାହିଁ, ସେଇଟା ମୁଁ ଆମ ସମିତି ମିଟିଂରେ ଉପସ୍ଥାପନ କରାହେଇଛି। ବ୍ଲକ ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ମୁଁ ଜଣାଇଛି, ଏବେ ଆଗାମୀ ଦିନରେ ଯେଉଁ ପ୍ରକଳ୍ପ ଯାଇଛି ସେଇଟା ଆମେ କାର୍ଯ୍ୟକାରୀ କରିବୁ। ସେପଟେ ଏନେଇ ପଡ଼ିଆ ବ୍ଲକ ଅଧ୍ୟକ୍ଷ ଯମୁନା ମୁସାକି କହିଛନ୍ତି ଲୋକଙ୍କ ଅସୁବିଧା ଜିଲ୍ଲା ପ୍ରଶାସନ ପାଖରେ ସୂଚନା ଦିଆଯାଇଛି, ଖୁବ୍ ଶୀଘ୍ର ଗ୍ରାମକୁ ରାସ୍ତାର ବ୍ୟବସ୍ଥା କରାଯିବ। ଉପେକ୍ଷିତ ଅବହେଳିତରୁ ଏଇ ବାଡ଼େନଗୁଡ଼ା ଗ୍ରାମର ଶିଶୁମାନଙ୍କୁ କେବେ ମୁକ୍ତି ମିଳୁଛି ବା ପ୍ରଶାସନ ଏହାଙ୍କ ଉପରେ କେବେ ଦୃଷ୍ଟି ଦେଉଛି ଏହା ଦେଖିବାକୁ ବାକି ରହିଲା। ପଡ଼ିଆ ବ୍ଲକରୁ ବାଡ଼େନଗୁଡ଼ା ଗ୍ରାମରୁ ଜୀବନ ପ୍ରସାଦ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ, କାଲିମେଳା।